ଜଙ୍ଗଲରେ ଗୋଟିଏ କଣରେ ରାନୁ ଚଢ଼େଇର ଘର ଥିଲା। ଆଉ ତା ଛୋଟ ଝିଅ ଗୁଡ଼ିଆ। ସେ ବହୁତ ଗରିବ। ତାର ଭଙ୍ଗା ଘରଟିଏ ଥିଲା। ତା ପାଖରେ ଖାଇବା ପାଇଁ ବି କିଛି ନଥିଲା। ଗୁଡ଼ିଆ, ଆଜି ମୁଁ ବହୁତ ବାଟ ଜଙ୍ଗଲକୁ ଯାଇଥିଲି। ଗୋଟିଏ ଗୋଟିଏ ଗଛ ଦେଖିଲି, ଗୋଟିଏ ଗୋଟିଏ ପତ୍ର ଦେଖିଲି, ହେଲେ କୋଉଠି ବି ଦାନା ମିଳିଲା ନାହିଁ। ତୁ ଭୋକିଲା ଅଛୁ ନା? ତୋ ଭୋକ ଦେଖି ମୋ ଦେହ ଜମା ବି ସହିପାରୁନାହିଁ। ତୋର ଏ ମାସୁମ ଉଦାସ ମୁହଁ ଦେଖିଲେ ମୋତେ ଜମା ବି ଭଲ ଲାଗୁନି। ତୁ ଚିନ୍ତା କର ନାହିଁ ଗୁଡ଼ିଆ। କାଲି ସକାଳେ ମୁଁ ପୁଣି ଦାନା ଖୋଜିବାକୁ ଯିବି। ପୁଣି ଖୋଜିବି। କାଲି ମୁଁ ତୋ ପାଇଁ କିଛି ନା କିଛି ଯେମିତି ହେଲେ ଆଣିବି। ତୋ ମାମା ରାଣ ମୁଁ ନିଶ୍ଚୟ ଯାହା ହେଲେ ଆଣିବି। ମାମା, ମୋର ଲେହେଙ୍ଗା ଦେଖ। ଏ ଲେହେଙ୍ଗା ସବୁଆଡ଼ୁ ଫାଟି ଯାଇଛି। ଏବେ ମୋତେ ସବୁ ପକ୍ଷୀମାନେ ଚିଡ଼ଉଛନ୍ତି। ସେମାନେ ମୋତେ କହୁଛନ୍ତି, ଦେଖ ଫଟା ପୁରୁଣା ଚଢ଼େଇ ଆସିଲା। କେବେ ମୋତେ ନୂଆ ଲେହେଙ୍ଗା ମିଳିବ ମାମା? ଗୋଟିଏ ଚିକମିକ ଲେହେଙ୍ଗା ମୁଁ ଯେମିତି ସ୍ୱପ୍ନରେ ଦେଖେ। ମାମା, ମୁଁ ସ୍ୱପ୍ନ ଦେଖିଥିଲି ମୁଁ ଗୋଟିଏ ଗୋଲାପୀ ଲେହେଙ୍ଗା ପିନ୍ଧିଥିଲି। ଆଉ ମୋତେ ସମସ୍ତେ ଦେଖିକି ତାଳି ମାରୁଥିଲେ। କ'ଣ ସେ ସ୍ୱପ୍ନ ମୋର ସ୍ୱପ୍ନ ହେଇକି ରହିଯିବ? ନାହିଁ ଗୁଡ଼ିଆ ରାନୀ, ଗୋଟିଏ ଦିନ ତୋ ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ତୋ ମାମା ତୋ ପାଇଁ କିଛି ବି କରିପାରେ। ତୁ ବାସ୍ ଖାଲି ଧୈର୍ଯ୍ୟ ଧର। ଆକାଶରୁ ତାରା ଆଣିବା ପାଇଁ ପଛେ ପଡ଼ିଯାଉ। ମୁଁ ତୋତେ ସେ ଲେହେଙ୍ଗା ନିଶ୍ଚୟ ଦେବି। ରାନୁ ଚଢ଼େଇ ସକାଳୁ ସକାଳୁ ଦାନା ଖୋଜିବା ପାଇଁ ଚାଲିଗଲା। ତାପରେ ତାକୁ ଗୋରିକାଉ ଦେଖେଇକି କହୁଛି, ଆରେ ରାନୁ, ତୁ ତ ଦୁଇ ଓଳିର ଖାଇବା ତ ଯୋଗେଇ ପାରୁନୁ। ଆଉ ତୋ ଗୁଡ଼ିଆ ତତେ ଲେହେଙ୍ଗା ଆଣିଦେବା ପାଇଁ କହୁଛି। ତୁମେମାନେ ନିଜ ଔକାତ ଦେଖିକି ସ୍ୱପ୍ନ ଦେଖିବା କଥା। ଗରିବ ଚଢ଼େଇ ପୁଣି ଲେହେଙ୍ଗା। ଗରିବୁଣି ଆମେ ଗରିବ ନିଶ୍ଚୟ, କିନ୍ତୁ ମୋ ଗୁଡ଼ିଆର ଆଖି ବି ସ୍ୱପ୍ନ ଦେଖୁଛି। ଆଉ ସେ ସ୍ୱପ୍ନ ଭାଙ୍ଗିବାର ହକ୍ କାହାର ନାହିଁ। ଆଉ ମୁଁ ତା ମା, ତାର ସବୁ ସ୍ୱପ୍ନ ପୂରଣ କରିବା ମୋର ଦାୟିତ୍ୱ। କିଏ ଜାଣିଛି ଭଗବାନ କେତେବେଳେ ମୋ ଡାକ ଶୁଣିଦେବେ। ମୁଁ ତ ଆଜି ଯାଇ ସେଇ ଆଶାରେ ହିଁ ବଞ୍ଚିଛି। ଗୋଟିଏ ଦିନ ଆସିବ, ମୋ ଗୁଡ଼ିଆ ଚିକମିକ ଲେହେଙ୍ଗା ପିନ୍ଧି ଖୁସିରେ ଝୁମି ଉଠୁଥିବ। ସେଇ ପାଖରେ ଗୋଟିଏ ଗଛରେ ଶୁଆ ସବୁ ଶୁଣୁଥିଲା। ଆଉ ରାନୁର ଏ ଅବସ୍ଥା ଦେଖି ଶୁଆର ହୃଦୟ କାନ୍ଦିବାକୁ ଲାଗିଲା। ତାପରେ ସେ ରାନୁ ଚଢ଼େଇକୁ ଜଙ୍ଗଲ ଭିତରକୁ ନେଇକି ଗଲା, ଯେଉଁଠି ଗୋଟିଏ ରହସ୍ୟମୟ ଗଛ ଥିଲା। ଟିକି ଚଢ଼େଇ, ମୁଁ ତୁମର ଆଉ ଗରିବଉଣୀର ତୁମ ଦୁଇ ଜଣଙ୍କର କଥା ଶୁଣୁଥିଲି। ମୋତେ ବହୁତ କଷ୍ଟ ଲାଗିଲା। ଗୋଟିଏ ମା ଏତେ କଷ୍ଟରେ ଅଛି, ହେଲେ ବି ସେ ହସୁଛି। ମୁଁ ଜାଣିଛି ଏ ସହଜ ନୁହେଁ, କିନ୍ତୁ ତୁମ ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି। କ'ଣ ସତରେ? ରାନୁ ଚଢ଼େଇ, ଇଏ ଦେଖ, ଇଏ ହେଉଛି ଯାଦୁଇ ଲେହେଙ୍ଗା ଗଛ। ତାକୁ ପାଇବା ପାଇଁ ହେଲେ ଦିଲସେ ସବୁ କିଛି ମାଗିବାକୁ ପଡ଼ିବ। ଆଉ ଇଏ କେବଳ ସତ ଭଲ ପାଇବାକୁ ହିଁ ମିଳିଥାଏ। ଯାଦୁଇ ଗଛ, ଇଏ କ'ଣ ସତରେ ଶୁଆ ଭଉଣୀ? ଏ ସବୁ କଥା ମୁଁ ତ ଖାଲି କାହାଣୀରେ ହିଁ ଶୁଣିଥିଲି। ମୁଁ ବି ଏମିତି ହିଁ ଭାବୁଥିଲି। କିନ୍ତୁ ଗୋଟିଏ ଥର ମୁଁ ମୋ ନିଜ ଆଖିରେ ଦେଖିଛି। ଗୋଟିଏ ଗରିବ ବିଲୁଆ ଝିଅ ପାଇଁ ଗୋଟିଏ ସୁନ୍ଦର ରେଶମୀ ଚୁନି ତା ଗଛରୁ ପଡ଼ିଥିଲା। କିନ୍ତୁ ରାନୁ, ତୁମ ଲୁହ ମିଛ ନୁହେଁ। ଆଉ ସିଏ ବି ଖାଲି ମାର ମମତା ପାଇଁ। ଆଜି ରାତିରେ ତମେ ଏଠିକି ଆସିବ। କିଏ ଜାଣେ ତମର ଆଜି ଯଦି ଭାଗ୍ୟ ବଦଳିଯିବ। ତାପରେ ଦୁଇ ଜଣ ଯାକ ନିଜ ନିଜ ଘରକୁ ଚାଲିଗଲେ। ଆଉ ଯେତେବେଳେ ରାତି ହେଇଗଲା, ରାତିରେ ରାନୁ ଚୁପଚାପ ସେ ଗଛ ପାଖକୁ ଗଲା। ରାନୁ ଚଢ଼େଇ ସେଠାରେ କାନ୍ଦି କାନ୍ଦି ପ୍ରାର୍ଥନା କଲା, ହେ ଗଛ, ମୋ ଝିଅକୁ ଟିକେ ହସିବାକୁ ଦିଅ। ତାକୁ ଗୋଟିଏ ନୂଆ ଲେହେଙ୍ଗା ଦରକାର। ମୋର ଆଉ କିଛି ଦରକାର ନାହିଁ। ତାପରେ ଗଛର ଡାଳ ଗୁଡ଼ିକ ହଲିବାକୁ ଲାଗିଲା। ଆଉ ଗୋଟିଏ ଚିକମିକ ଲେହେଙ୍ଗା ତଳେ ଖସି ପଡ଼ିଲା। ସକାଳୁ ଯେତେବେଳେ ଗୁଡ଼ିଆ ନିଦରୁ ଉଠିଲା, ଦେଖିଲା ତା ପାଖରେ ଗୋଟିଏ ଲେହେଙ୍ଗା ଅଛି। ଆଉ ସେ ଲେହେଙ୍ଗା ଦେଖିକି ଚମକି ପଡ଼ିଲା। ମାମା, ଇଏ ମୋର ଲେହେଙ୍ଗା? ମୋ ସ୍ୱପ୍ନ ସତ ହେଇଗଲା? ହଁ ମୋ ଗୁଡ଼ିଆ ରାନୀ, ଇଏ ଗୋଟିଏ ମାର ଆଶୀର୍ବାଦ। କିନ୍ତୁ ରାନୁ ଚଢ଼େଇ କ'ଣ ଜାଣିଥିଲା, କିଛି ଦୂରରେ ଗୋଟିଏ ଗଛ ଉପରେ କଳା କାଉ ବସିକି ସବୁ ଶୁଣୁଥିଲା। ତା ଲାଲି ଆଖି ଲୋଭରେ ଚମକି ଉଠିଥିଲା। ସେ ସେଇଠାରୁ ଉଡ଼ିକି ତା ମାଲିକ କୃଷକ ପାଖକୁ ଗଲା। କୃଷକକୁ ଯାଇକି ସବୁ କଥା କହିଲା। ମାଲିକ, ମାଲିକ, ଗୋଟିଏ ବଡ଼ ଖବର ଆଣିଛି। ଜଙ୍ଗଲର ଗୋଟିଏ ପୁରୁଣା ଗଛରେ ଗୋଟିଏ ଯାଦୁଇ ଗଛ ଅଛି। ମୁଁ ଏସବୁ ନିଜେ ଦେଖିଛି ଆଉ ଶୁଣିଛି। ଆଉ ସେ ଗଛ ଲେହେଙ୍ଗା ଦଉଛି। ରଙ୍ଗ ବିରଙ୍ଗ ଚିକମିକ ଲେହେଙ୍ଗା। ଯେଉଁ ମା ହୃଦୟରୁ ମାଗିବ ତାକୁ ସେ ଦଉଛି। ଭାବ ମାଲିକ, ଯଦି ଆମେ ସେ ଗଛକୁ କାଟିଦେବା, ତାର ସବୁ ଯାଦୁ ଆମେ ଆମ କବ୍ଜାକୁ ନେଇଯିବା। ତାପରେ ଆମେ ଲେହେଙ୍ଗା ବିକ୍ରି କରି କରିକା ଧନୀ ହେଇଯିବା। କ'ଣ କହୁଛୁ କଳା କାଉ? ସତରେ କ'ଣ ଯାଦୁଇ ଗଛ ଅଛି? ହଁ ମାଲିକ, ମୁଁ ମୋ ନିଜ ଆଖିରେ ଦେଖିଛି। ରାନୁ ଚଢ଼େଇର ଝିଅକୁ ସେ ଗୋଟିଏ ଲେହେଙ୍ଗା ଦେଇଛି। ଭାବ, ଯଦି ସେ ଗଛ ପୁରା ଆମର ହେଇଯିବ, ତ ଆମେ ଦିନକୁ 100ଟା ଲୁଗା ବାହାର କରିଦବା। ତ ଏତେ ଡେରି କ'ଣ ପାଇଁ? କାଲି ସକାଳୁ ସକାଳୁ ଆମେ ଯିବା ଟାଙ୍ଗିଆ ନେଇକି, ଆଉ ଗଛଟାକୁ କାଟିଦେବା। ନା ସେଥିରେ ଭଲ ପାଇଥିବ, ନା ମମତା ଥିବ। ଆଉ ଯାଦୁ ଖାଲି ଆମର ହେବ। ଆଉ ଆମ ଜଙ୍ଗଲର ସବୁଠାରୁ ଧନୀ ଲୋକ ହେଇଯିବା। ହା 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 ହା, ସବୁ ଲେହେଙ୍ଗା ଖାଲି ଆମର ହେବ।
ତାପରେ କୃଷକ ସକାଳୁ ସକାଳୁ ଟାଙ୍ଗିଆ ଧରିକି ଗଛ ପାଖକୁ ଚାଲିଗଲା। ସେ ଗଛକୁ କାଟିବାକୁ ଆରମ୍ଭ କରୁଥିଲା ବେଳେ ସେହି ସମୟରେ ରାନୁ ଚଢ଼େଇ ଆସିଗଲା। ନାହିଁ, ଏ ଗଛକୁ କାଟ ନାହିଁ। ଇଏ ଖାଲି ଗୋଟିଏ ଗଛ ନୁହେଁ, ମୋ ଗୁଡ଼ିଆର ହସ ଖୁସିର ଜୀବନ। ବାସ୍ କରେ କାନ୍ଦିବା। ଖାଲି ଗୋଟିଏ ମାତ୍ର ଚଢ଼େଇଟିଏ। ଏ ଗଛ କେବଳ ମୋର। ମୁଁ ଆକୁ ଦେଖିଛି। ୟାକୁ ମୁଁ ପାଇଥିଲି। ୟାର ଯାଦୁ ସବୁ ମୋର। ତୋ ଝିଅ ହସିଲେ କେତେ, କାନ୍ଦିଲେ କେତେ, ମୋର କିଛି ଯାଏ ଆସେ ନାହିଁ। ମତେ ତ ଖାଲି ଲେହେଙ୍ଗା ହିଁ ଦରକାର, ସୁନା ପରି, ଯାହାକୁ ବିକ୍ରି କରିକି ମୁଁ ଧନୀ ହେଇଯିବି। ଏବେ ତୁ ଏଇଠାରୁ ଯା, ନହେଲେ ମୁଁ ତତେ ଆଉ ଉଡ଼ିବାକୁ ବି ଦେବିନି। ଯଦି ତମେ ଏ ଗଛକୁ କାଟିଦେବ ତାହେଲେ ମତେ ଆଗ ତୁମେମାନେ କାଟିଦିଅ। ଯେମିତି କୃଷକ ଟାଙ୍ଗିଆଟି ଉଠେଇଛି ହାଣିବ ବୋଲି ଜଙ୍ଗଲଟି ଥରିବାକୁ ଲାଗିଲା। ଗଛ ଭିତରୁ ଲାଇଟ୍ ଆସିଗଲା। ଗଛର ଆତ୍ମା ଆସିଲା ଭାରି। ରହିଯାଅ, ମୁଁ ଗୋଟିଏ ମାମୁଲି ଗଛ ନୁହେଁ। ମୁଁ କେବଳ ସେଇମାନଙ୍କୁ ସାହାଯ୍ୟ କରେ ଯେଉଁମାନଙ୍କ ହୃଦୟରେ ଭଲ ପାଇବା ଥାଏ। ଯାହା ମନରେ ଲୋଭ ଥାଏ ମୁଁ ତାକୁ ସାହାଯ୍ୟ କରେ ନାହିଁ। ତୁ ମୋ ପାଖକୁ ଆସିକି ମତେ ହାଣିବାକୁ ଚେଷ୍ଟା କରିଛୁ। ଇଏ କିଏ? ଏ କଥା କୋଉଠୁ ଶୁଣାଯାଉଛି? ମାଲିକ, ମୁଁ କିଛି ଜାଣିପାରୁନାହିଁ। ମୁଁ ଉଡ଼ି ବି ପାରୁନି। ଲାଗୁଛି ଏ ଗଛ ରାଗି ଯାଇଛି। ତୁ ଗରିବମାନଙ୍କର ଦୁଃଖ ନ ବୁଝିକି ଗୋଟିଏ ମାଆର ଆଶାକୁ ମାରିଦେବାକୁ ଯାଉଥିଲୁ। ଆଉ କାଉ ତୁ, ଗୋଟିଏ ଛୋଟ ଛୁଆର ଖୁସିକୁ ତୁ ମଜାକ ଉଡ଼େଇଛୁ। ଏବେ ଶୁଣ, ଯେଉଁ ଗଛ ମମତାରେ ହସୁଛି ସେ ଗଛ କେବେ ଲୋଭରେ କାହାକୁ ସାହାଯ୍ୟ କରେ ନାହିଁ। ଯିଏ ଏ ଗଛକୁ କାଟିବ ତାର ସବୁ ସୁଖ ମୁଁ ନେଇଯିବି। ତାପରେ ଗଛରୁ ଲାଇଟ୍ ଆସିଲା। କୃଷକ ହାତରୁ ଟାଙ୍ଗିଆଟି ଖସି ପଡ଼ିଲା। ଆଉ କଳା କାଉ ବେହୋସ ହେଇକି ତଳେ ପଡ଼ିଗଲା। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୋର ଲୋଭ ହୋଇଯାଇଥିଲା। ମୁଁ ଲୋଭ କରିକି ବହୁତ ବଡ଼ ଭୁଲ କରିଦେଇଛି। ତାପରେ ଗଛର ଆତ୍ମା ସେଇଠାରୁ ସବୁଦିନ ପାଇଁ ଚାଲିଗଲା। କିନ୍ତୁ ସେ ଯିବା ପୂର୍ବରୁ ଗୁଡ଼ିଆ ପାଇଁ ଗୋଟେ ଚିକ୍ମିକ୍ ଲେହେଙ୍ଗା ତିଆରି କରିଦେଇ ଯାଇଥିଲା। ମାମା ଦେଖ, ପୁଣି ଥରେ ଲେହେଙ୍ଗା କେତେ ସୁନ୍ଦର, କେତେ ଚକମକ କରୁଛି। ଇଏ କଣ ସତରେ ମାମା? ହଁ ମୋର ଗୁଡ଼ିଆ ରାନୀ, ଏସବୁ ସତ। ତୋର ପ୍ରାର୍ଥନା ଆଉ ମୋର ମମତା ପୁଣି ଥରେ ଜିତିଗଲା। ଏ ଗଛ ଏବେ ଆମର ପ୍ରାର୍ଥନାର ଗଛ ହିଁ ରହିବ। ତାପରେ ଜଙ୍ଗଲର ସବୁ ପକ୍ଷୀ, ଗୋରି, ପାରା, ଶୁଆ ସବୁ ସେଇଠାକୁ ଆସିଲେ। ସମସ୍ତେ ରାନୁ ଆଉ ଗୁଡ଼ିଆକୁ ଦେଖି ହସିବାକୁ ଲାଗିଲେ। ଗୋରି କାଉ ନିଜର ଭୁଲ ମାନିଗଲା। ରାନୁ ଚଢ଼େଇ, ମୋର ଭୁଲ ହେଇଯାଇଛି। ମୁଁ ତତେ କମଜୋର ଭାବିଲି। ତୁ ତ ସବୁଠାରୁ ମଜବୁତ। ତୋ ମମତା ଆମକୁ ସବୁ ଶିଖେଇଦେଲା। ସତ ଭଲ ପାଇବା ହିଁ ସବୁଠାରୁ ବଡ଼ ଯାଦୁ। ରାନୁ ଚଢ଼େଇ, ମୁଁ ଏମିତି ଭୁଲ ଆଉ କେବେ କରିବି ନାହିଁ। ଆଜିଠାରୁ ଏ ଗଛ ଜଙ୍ଗଲର ସବୁଠାରୁ ବଡ଼ ମନ୍ଦିର ଭାବେ ପରିଚିତ ହେବ। ଯିଏ ଏଠି ମନରୁ ପ୍ରାର୍ଥନା କରିବ ତାକୁ କିଛି ନା କିଛି ଏଠି ମିଳିବ। ଏହିପରି ଭାବରେ ଗୋଟିଏ ମାଆର ମମତା ଆଜି ଜିତିଗଲା। ଆଜି ପାଇଁ ଏତିକି। ପୁଣି ଆସିବେ କିଛି ନୂଆ ଭିଡ଼ିଓ ନେଇ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।